ଏରେ ସେମ୍ ହଁ ଥାଉ ଆଉ କେମିତି ଗୋଟେ ଥରେ ଏମିତି ନା ସିଆଡ଼େ ଯିବନି ଗୋଟେ ଗାଡ଼ି ଥାଉ। ବଢ଼ିଆ ଛାଡ଼ୁଛି ନା ଇଏ ନା ନା ଆଉ ବେଶୀ କରନି ଖାଲି ସେତିକି ହିଁ ଛାଡ଼ ସେତିକି ना तो बाबा को डाकिए तो ये वीडियो करिएगा शीघ्र लगे सिंदूर दियो मामा सिंदूर नुई किती बेसी बेसी दे एते टिके टिके दउछु तो
ବଡ଼ ମାଛ ଚାଚି ଯେମିତି ଜାଣିଛ ଭୁଲ ସେମିତି କର ତାଙ୍କୁ ସମସ୍ତେ ସମୟ ତାର ସେମିତି ହଉନି ବଲ୍ କରୁନ ଯେମିତି ଜାଣିଛୁ ସବୁ ବର୍ବାଦ ହେଇଛି। ଯେମିତି ହେଲେ ଭୁଲ କରି ସିନ୍ଦୁର ଦେଇଦେବେ ଆଚ୍ଛା କଲାବେଳକୁ ଏ ବର୍ଷଟା ଯିବ।